ଘରୋଇ ମସଲା ସହିତ ଆଜି ଆମେ ତିଆରି କରିବା ସନ୍ଧ୍ୟାବେଳାର ସବୁଠାରୁ ପ୍ରିୟ ସ୍ନାକ୍ସ ଆଳୁଚପ୍। ନମସ୍କାର, ସ୍ପାଇସି ସରଗମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁଚପ୍। ଏଥିପାଇଁ ଫାଷ୍ଟ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୋଟେ ଛୋଟ ବାଉଲରେ ବେସନ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ଛୋଟ ଚାମଚ ଜୁଆଣି ନେବା। ଜୁଆଣି ନେବା ଦ୍ୱାରା ଆଳୁଚପ୍ରେ ଗୋଟେ ଭଲ ଟେଷ୍ଟ ଆସିଥାଏ ଓ ଏହା ପେଟ ପାଇଁ ମଧ୍ୟ ବହୁତ ଭଲ। ଏବେ ଗୋଟେ ପିଞ୍ଚ ଖାଇବା ସୋଢ଼ା ନେବା। ଖାଇବା ସୋଢ଼ା ଦେଲେ ଆଳୁଚପ୍ ଭଲ ଫୁଲିଥାଏ ଓ କ୍ରିପ୍ସି ମଧ୍ୟ ଲାଗିଥାଏ। ଦେଖନ୍ତୁ, ମୁଁ ଏବେ ପାଣି ଆଡ଼୍ କରୁଛି। ଏମିତି ଧୀରେ ଧୀରେ ପାଣି ଆଡ଼୍ କରିକି ବେସନ ଗୋଳେଇଲେ ବେସନରେ ଲମ୍ସ ରହିବନି। ଲମ୍ସ ଫ୍ରି ରହିଲେ ବ୍ୟାଟରଟି ଆଳୁଚପ୍ ଭଲ ହୋଇଥାଏ। ଆଳୁଚପ୍ ବ୍ୟାଟରଟିର କନସିଷ୍ଟେନ୍ସି ଦେଖନ୍ତୁ, ଏହିପରି ଭାବେ ରହିଲେ ଆଳୁଚପ୍ଟି ଭଲ ଭାବରେ କୋଟ୍ ହୋଇଥାଏ। ଏବେ ଚାଲନ୍ତୁ ଷ୍ଟଫିଂ ତିଆରି କରିବା। ଏଥିପାଇଁ ମୁଁ 4ଟି ଆଳୁକୁ ନେଇଛି। ଆଳୁକୁ ପୁରା ଚିକଣ କରି ନ ଦଳି ଟିକେ ଟିକେ ଦରଖଣ୍ଡ ହୋଇ ଦଳିଲେ ଏହା ଟେଷ୍ଟ ଲାଗିଥାଏ। ପ୍ୟାନ୍ରେ ତେଲ ଗରମ କରି ସେଠି ଅଳ୍ପ ଫୁଟଣ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଛୋଟ ଛୋଟ କଟା ହେଇ ରଖା ହେଇଥିବା ପିଆଜ, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଓ ଅଳ୍ପ ଭୃଷଙ୍ଗ ପତ୍ର ଦେଇ ଭଲ ଭାବରେ ଭାଜିବା। ଏହା କିଛି ସମୟ ଭାଜି ହେବା ପରେ ରଖା ହେଇଥିବା ବାଦାମକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆଉ ବାଦାମ ଏହିପରି ଭାବେ ଭାଜି ହେବା ପରେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଓ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇ ଭଲ ଭାବରେ ଭାଜିବା, ଯେମିତି ମସଲାରୁ ସ୍ମେଲ୍ ଚାଲିଯିବ। ମସଲାରୁ ସ୍ମେଲ୍ ଚାଲିଗଲା ପରେ, ମନେ ରଖନ୍ତୁ, ଏହାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଭାଜିବା। ମସଲାରୁ ସ୍ମେଲ୍ ଚାଲିଗଲା ପରେ ସେଥିରେ ଦଳା ହୋଇ ରଖିଥିବା ଆଳୁକୁ ଦେଇ ଭଲ ଭାବରେ ମିଶାଇବା। ଆଳୁ ଏହିପରି ଭାବେ ଭଲ ଭାବରେ ମିଶିଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, କଟା ହୋଇ ରଖା ହେଇଥିବା ଧନିଆ ପତ୍ର ଓ ଖଟାପନ ଆସିବା ପାଇଁ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଦେଇସାରିବା ପରେ ଭଲ ଭାବରେ ମିଶାଇବା ପରେ ଆଳୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଆଳୁଟି ଥଣ୍ଡା ହେବା ପରେ ଆମେ ଏହିପରି ଭାବେ ବଲ୍ ପ୍ରସ୍ତୁତ କରିବା। ଛୋଟ ବଡ଼ ଆପଣ ଯେମିତି ଚାହିଁବେ ବଲ୍ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ବଲ୍ ବନେଇ ନେଇଛି। ଏହାପରେ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହେବା ପରେ ଆଳୁକୁ ଏହିପରି ଭାବେ ବ୍ୟାଟରରେ ଡିପ୍ କରିକି ତାକୁ ତେଲରେ ଛାଙ୍କିବା। ଗୋଟେ ପରେ ଗୋଟେ ଆଳୁଚପ୍ ଦେଇ ଲୋ ଫ୍ଲେମ୍ରେ ତାକୁ ଛାଙ୍କିବା। ଆଳୁଚପ୍ ଦେବା ଟାଇମ୍ରେ ବେଶୀ ଆଳୁଚପ୍ ଦେବାନି, ନହେଲେ ଲାଗିଯିବ କିମ୍ବା ଭାଙ୍ଗି ବି ଯିବାର ବି ଚାନ୍ସ ଥାଏ। ଏହିପରି ଭାବେ ଆଳୁଚପ୍ର କଲର୍ ବ୍ରାଉନ୍ ଆସିବା ପରେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏହା ଆମେ ସସ୍ ସହିତ କିମ୍ବା ଚଟଣି ସହିତ ଖାଇପାରିବା। ତେବେ ଆଜି ହିଁ ଆପଣ ଆଳୁଚପ୍ ତିଆରି କରନ୍ତୁ ଆଉ କେମିତି ଲାଗିଲା ଆପଣ ନିଶ୍ଚୟ ସେୟାର କରିବେ। ସ୍ପାଇସି ସରଗମର ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ନମସ୍କାର, ରହିଲି।